ନା ବାଲିଦା ଗୋସାପା ଦେଇଛନ୍ତି ବାଲି ବୋଲି 5 ବର୍ଷ ପୁରୀ ଯାଇ 6 ବର୍ଷ ଚାଲିଲା ସେ ଆପେ ଆପେ ତାପରେ ହେଇକି ଠାକୁର ଆସିଲା ଆଉ କେମିତି କଣ ଆପଣଙ୍କର ଚାଲିଛନ୍ତି କରୁଛନ୍ତି ଠିକ ଠାକ ହଉଛି ଠାକୁର କରୁଛନ୍ତି ଆଗାମୀ ଦିନରେ ଏଇ ଯୋଉ ଚାଲିଛି ବାପା ସମସ୍ତର ଆଗ୍ରହ ଥିଲେ ସବୁଟା ଠିକ ଠାକ ହେଇ ଚାଲିବ ଆଉ ପଡିଶା ସ୍ୱାମୀଙ୍କର ମନଟା ରହିଲେ ଶାନ୍ତି ସେ ଚାଲିବ ଆଉ ସିଏ କରିବ ଆଉ କୁଳମଣି ମିଶ୍ର ଗ୍ରାମ ଦେବତୀ ହଉଛନ୍ତି ମଙ୍ଗଳା ଇଷ୍ଟ ଦେବତୀ ଏ ମଙ୍ଗଳାଙ୍କ ଅନୁଷ୍ଠାନ ଚାଲିଥିଲା ତାଙ୍କର ବାର୍ଷିକ ଉତ୍ସବ ପାଳନ କରାହୁଏ ଏଠି ଆମର ଯିଏ ଅଛନ୍ତି ଏଠି ବସନ୍ତ ବାବୁ ଯିଏ ଜଣେ ଅଛନ୍ତି ବସନ୍ତ ବାବୁ ସେ ତାଙ୍କର ସେ ବୟସ୍କ ଜଣେ ତାଙ୍କର ପରିବାର ବର୍ଗରେ ଠିଆ ହେଇଛନ୍ତି ସାର୍ ଯେମିତି ବାଳକୃଷ୍ଣ ସାରେ ତାଙ୍କର ପରିବାର ବର୍ଗ ସମସ୍ତେ ଗୋଟେ ଯେମିତି ହଠାତ୍ ଯେମିତି ହନୁମାନ ଯେମିତି ପ୍ରସନ୍ନ ହୁଅନ୍ତି ଭଗବାନ ଯେମିତି ଆବିର୍ଭାବ ହୁଅନ୍ତି ଏଠି ସେ ମାଆଙ୍କୁ ତାଙ୍କର ମା ଯିଏ ତାଙ୍କୁ ଗୋଟେ ସ୍ୱପ୍ନ ହେଲା ଭଳିଆ ଏମିତି ତାଙ୍କର ଗୋଟେ ଭାଇବ୍ରେସନ୍ ହେଲା ଯେ ଏମିତି ମୁଁ ହନୁମାନ ଇଏ ଜାଗାରେ ରହିବି ଏମିତି ହେଇକି ତାଙ୍କୁ ଆବିର୍ଭାବ ହେଲା ଯେ ସିଏ ମୋ ପରାମର୍ଶ ନେଲେ କାରଣ ନା ଏମିତି ମୁଁ ହନୁମାନଙ୍କୁ ପ୍ରତିଷ୍ଠା କରିମି କ'ଣ କରିବି ମୋତେ ଟିକେ ମୋତେ ଉପଦେଶ ଦିଅନ୍ତୁ ଗୋଟେ ମାନେ ମା ଏଠି ଗୁଆ ନଡ଼ିଆ ପିଡ଼ା ବାନ୍ଧ ତାକୁ ଗୋଟେ ମଣ୍ଡପ ଟିକେ ତିଆରି କରାହେଲା ପରେ ସେ ଭଗବାନ ତ ସେ ହେଉଛନ୍ତି ରାମ ଭକ୍ତ ହନୁମାନ ନା ସିଏ ରୁଦ୍ରାବତାର ସର୍ବଶକ୍ତିମୟ ସିଏ ଆପେ ଆପେ ଆସିକି ନିଜେ ସ୍ୱୟଂଭୂ ନିଜେ ଆସିକି ଏଠି ଆବିର୍ଭାବ ହେଇଛନ୍ତି ଆଉ ଆଜିକି ହେଇଗଲା 5 ବର୍ଷ ବୋଧେ ପୂରଣ ହେଇଗଲା 6 ବର୍ଷ ଏମିତି ପାଖାପାଖି ହେଲା ଏମିତି ପ୍ରତ୍ୟେକ ବର୍ଷ ବହୁତ ଆଡ଼ୁ ବହୁତ ଆସନ୍ତି ଭକ୍ତମାନେ ଆସନ୍ତି ତାଙ୍କର କାହାର ମାନସିକ ଏଠି ପୂରଣ କରା ହୁଏ ଗୁଆ ପଇସା ମୁଦା ବସେଇକି ନଡ଼ିଆ ବସେଇକି ଯାଆନ୍ତି। ମୋ ନାମ ବାଳକୃଷ୍ଣ ଦାସ ବାପା ବସନ୍ତ ଦାସ ବୋଉଙ୍କୁ ଏକ ପ୍ରସନ୍ନ ଆସିଲେ ତାଙ୍କର ଅନୁସାରେ ଏ ସ୍ଥାନରେ ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ସେ ପ୍ରତିଷ୍ଠା କରିବାଠାରୁ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ଯେଭଳି ଆମର ନନା କହିଗଲେ ସେଭଳି ମହାଡମ୍ବରରେ କରାଯାଉଅଛି। ଶିବେ ସାଜିକେ ଶରଣ ନାରାୟଣ କ୍ଷମା ଏ କୃପା ଆମେ ଶଙ୍କର ହାରି 10 ବର୍ଷ ହେଲା ମୁଁ ମାଆଙ୍କ ସେବା କରୁଛି ପ୍ରଶ୍ନ ଆଇଲେ ମାଆଙ୍କର ଆଉ ହାତ ଧରିଛନ୍ତି ବେତ ଏବଂ ତ୍ରିଶୂଳ ଧରିଛନ୍ତି ମୁଁ ଘରେ ପାଣି ପିଉଛି ଡାକିଲେ ସେ ବେଡ଼କୁ ଡାକୁଛି ସେ ମା ହାତ ଡାକୁଛନ୍ତି ପହଞ୍ଚିଲା ବେଳକୁ ମୁଁ ଠିଆ ହେଇକି ଡାକିଲେ ମୁଁ ଡରିକି ପୁରା କାତର ସେଠୁ ପହଞ୍ଚିଲି ଏଇଆ ମୁଁ ଡରିକି ତୁ ଆଜି ତ ମୋ ସେବା କରି ହବୁ ମା କିଛି ଜାଣିନି ହଁ କି ନା କହ ପିଟି ମୁଁ ହଁ କରିବି ଆଉ ଇଏ ତ ମୋର ଆଚାର୍ଯ୍ୟ ଆଉ ତ ପଛରେ ସେ ଆସିଛନ୍ତି ପ୍ରଭୁ ଆଜି ହେଇଗଲା 10 ବର୍ଷ ହେଇଗଲା ତେଣୁକରି ମୁଁ ମାଆକୁ ଡାକୁଛି କେମିତି ମୋର ଜୀବନ ବ୍ୟତୀତ ମା ପାଖରେ ମୋର